हाय सांग मैंने आओ गोटे नुआ ब्लॉग रे आपण माने तो से न्यूज़ टा देखुथिबे जेतु रिया आम ओडियार इंडस्ट्री रो जे गोटे जଣା ଶୁଣା ଅଭିନେତ୍ରୀ ଦେଖି ପାରୁଥିବେ ତାଙ୍କର ଟିକେ ମାନବିକତା ବି ନାହିଁ ଯେହେତୁ ସେ ତାଙ୍କ ଘରେ ଗୋଟେ ଚାକରାଣୀ ରଖିଛନ୍ତି ତାଙ୍କୁ ଏମିତି ବ୍ୟବହାର କରୁଛନ୍ତି ଏମିତି କରିବା କଥା ନିଏ ଯେହେତୁ ସବୁ ମଣିଷ ସମାନ ସିଏ ବି ମଣିଷକୁ ଭାବି ପାରୁନାହାନ୍ତି ଯେ ଏମିତି କରିବାଟା ଭଲ ନୁହେଁ ଭଗବାନ ବୋଲି ଗୋଟେ ଜିନିଷ ଅଛି ଦେଖେଇଛନ୍ତି ଆଉ ଆପଣ ମାନେ ଦେଖୁଥିବେ ସେ ଝିଅ କେମିତି କହୁଛନ୍ତି ସିଗାରେଟ ଆଣିବା ପାଇଁ କହୁଛନ୍ତି ମଦ ବୋତଲ ବି କଥା କହୁଛନ୍ତି ଭିଡିଓ ବି ଦେଖି ପାରୁଥିବେ ସେ ଭିଡିଓ ଆଉ ଆପଣଙ୍କର ଯଦି ମଦ ପିଇବାର ଅଛି ଆପଣ ଯାଆନ୍ତୁ କାହାକୁ କାହିଁକି କହିତେ ଯାଉଛନ୍ତି ଆପଣଙ୍କୁ କଣ ଖରାପ ଲାଗୁନି ଆପଣ ଗୋଟେ ଝିଅ ପା ଆଉ କୋଉ ଭଳିଆ ତମେ କରୁଛ ଆଉ ଯଦି ଆପଣ ରଖୁଛନ୍ତି ଗୋଟେ କାମ କୁ କେୟାର ଟେକର କୁ ରଖୁଛନ୍ତି ତାକୁ ମଣିଷ ଭଳିଆ ରଖୁନାହାନ୍ତି ଏମିତି କଣ ବ୍ୟବହାର କରୁଛନ୍ତି ଆପଣ କଣ ଜାଣିନାହାନ୍ତି ଆପଣ ଗୋଟେ ନାରୀ ପା ଆପଣ ଏଇଭଳିଆ କରୁଛନ୍ତି ଯୋଉଟା କରୁଛନ୍ତି ଠିକ କରୁଛନ୍ତି ନା ଆପଣଙ୍କର ଯଦି ମାନବିକତା ଥାଆନ୍ତା ଗୋଟେ ଝିଅ ସହ ଏମିତି କରିଥାନ୍ତେନି ହେଲା ଆପଣଙ୍କ ସ୍ଵାମୀଙ୍କର ବି ନାହିଁ ଆପଣଙ୍କର ବି ନାହିଁ ଯେହେତୁ ଆପଣ ଗୋଟେ ସିନେମା କରୁଛନ୍ତି ପୁରା ଫେମସ ଅଛନ୍ତି ସେଇଟା ଭାବନ୍ତୁନି ହେଲା ମଣିଷଙ୍କୁ ମଣିଷ ଭଳିଆ ଭାବନ୍ତୁ ଆପଣଙ୍କର ରଖିବାର ଯିଏ ରଖନ୍ତୁ ଏମିତି କୋଉ ଝିଅ ସହିତ କରନ୍ତୁନି ହେଲା